না বারবার মনে করছি মতে কথাটা পছন্দ হ্যাঁ ମୁଁ ତ ଗୋଟେ କଣ ଜବାବ ଦେଇଛି ଆଉ ଜବାବର ମୂଲ୍ୟ ମୋ ନିଶ ନାକ ତଳେ ରହିବଟି ହଁ ତମେ ଯେମିତି ଦଉଛ କଥାଟା ନାହିଁ ତଳକୁ ପଳେଇବ ମତେ ସବୁ ପସନ୍ଦ ମୁଁ ତୋରି ପଇସା ପାଇବା ମୋ ଘର ଲୋକ ଆଜି ସକାଳୁ ଝଗଡ଼ା କରିସାରିଲେଣି ହଁ ତମେ ତମ ଯଦି ଔକାତ ନାହିଁ ମତେ ତାକୁ କିଛି କହିବନି ମୁଁ କାହିଁ ତା ଆଗରେ ଦୋଷୀ ହଉଛି ହଁ ତମର କଥାବାର୍ତ୍ତା ଠିକ ନାହିଁ ମୁଁ ଗୋଟେ ତା ପାଖରେ ଦୋଷୀ ହଉଛି ପଇସାଟା ଦବା ପାଇଁ ମୁଁ ରଖିଥିଲି ହଁ କଥାବାର୍ତ୍ତା ମତେ କରୁଛ ପଇସାଟା ଦବା ପାଇଁ ତତେ ରଖିଥିଲି ମୁଁ ମନା କରୁଛି ଜେଜେକୁ ବାରିପଟକୁ ଯାଉନି ବୁଢା ଲୋକ ତମେ ପଳେଇଲ ତାଙ୍କ ନଡିଆ ଉପରେ ପଇଡ ଟୁପକିନା ପଡିଗଲା ଏଇଟା ଅପରେସନ ପାଇଁ 45,000 ଖର୍ଚ୍ଚ ଆରେ ମୁଁ ମାତ୍ର ପଇସା ରଖିଥିଲି ଦବା ପାଇଁ ସକାଳୁ ଏଇଥିପାଇଁ ମୁଁ କିଛି କହି ଗୋଟେ କାମ କର କଥା ଗୋଟେ କାମ କର ଟଙ୍କା 15-20,000 ଧାର ହବ କି ମହିଳା ସମିତି ସୁଧ ଆଣିବୁ କି ମୁଁ ଦେଇଦେବି 12 ପଇସା ସୁଧ ମୁଁ ଦେଇଦେବି ମାରି ପକାଇବି ତମକୁ ମାରି ପକାଇବି